ସୁନାମିର ମୁକାବିଲା କିଭଳି କରିବେ? ଏନେଇ ରାଜ୍ୟର 6 ଜିଲ୍ଲାରେ ହୋଇଛି ମକ୍ଡ୍ରିଲ୍। ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସାଗରରେ ହୋଇଛି ମକ୍ଡ୍ରିଲ୍। ରାଜ୍ୟର 6ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। କରୋନା ଯୋଗୁଁ ଭର୍ଚୁଆଲ୍ ମକ୍ଡ୍ରିଲ୍ କରାଯାଇଛି। ସୁନାମି ସୂଚନା କିଭଳି ଗାଁରେ ପହଞ୍ଚାଯିବ ସେ ନେଇ ହୋଇଛି ଏହି ମକ୍ଡ୍ରିଲ୍, ଯେଉଁଥିରେ 6 ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ବିଡିଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। 122ଟି ବାତ୍ୟା ଆଲର୍ଟ ସେଣ୍ଟରରେ ହୋଇଛି ମକ୍ଡ୍ରିଲ୍। ତିନିଥର ସାଇରନ୍ ଏବଂ ଭଏସ୍ ବାର୍ତ୍ତାରେ ଦିଆଗଲା ସୁନାମି ସୂଚନା। କିଭଳି ଲୋକମାନେ ଶୀଘ୍ର ସୂଚନା ପାଇପାରୁଛନ୍ତି ସେ ନେଇ ଏଥିରେ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶାର 2ଟି ଗାଁକୁ ୟୁନେସ୍କୋ ଦେଇଛି ସୁନାମି ପ୍ରସ୍ତୁତ ଗାଁ। ଗଞ୍ଜାମର ଭେଙ୍କଟରାୟପୁର ଏବଂ ଜଗତସିଂହପୁରର ନୋଳିଆ ସାହି ଗାଁକୁ ମିଳିଛି ଏହି ମାନ୍ୟତା। ବଡ଼ କଥା ହେଉଛି ଭାରତ ମହାସାଗରୀୟ ଦେଶରେ ଏହି 2ଟି ଗାଁକୁ ହିଁ ମିଳିଛି ମାନ୍ୟତା। ପରିସ୍ଥିତିରେ ସମ୍ଭାବ୍ୟ ସୁନାମି ପରିସ୍ଥିତିରେ କୌଣସି ସୂଚନା ଆସେ, ସେ ସୂଚନା କେତେ ଜଲ୍ଦି ଗାଁ ସ୍ତରକୁ ପହଞ୍ଚା ଯାଇପାରିବ ଏବଂ ସେ ଏଫେକ୍ଟିଭଲି ଯେଉଁ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚିବ ସେହି ସମ୍ପର୍କରେ ଆଜିର ମକ୍ଡ୍ରିଲ୍ ବ୍ୟବସ୍ଥା ହୋଇଥିଲା। ଏଥିରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ, ଏଡିଏମ୍, ସେହି ଜିଲ୍ଲାର ବିଡିଓମାନେ, ଏଇ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବିଡିଓ, ତହସିଲଦାର ଏବଂ ସରପଞ୍ଚମାନେ ଯୋଗ ଦେଇଥିଲେ।